ଆଜି ତରଭା ଖେଳ ପଡ଼ିଆ ଠାରେ ଜିଲ୍ଲା ପରିବହନ ବିଭାଗ ପକ୍ଷରୁ ସଡ଼କ ସୁରକ୍ଷା ମାସ 2021 କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଆସନ୍ତା ଫେବୃଆରୀ 17 ତାରିଖ ପର୍ଯ୍ୟନ୍ତ ସମଗ୍ର ଜିଲ୍ଲାରେ ଏହି କାର୍ଯ୍ୟକ୍ରମ ଚାଲିବ। ଆଜିର ଏହି କାର୍ଯ୍ୟକ୍ରମକୁ ନେଇ ହୋଇଥିବା ସଭାରେ ଜିଲ୍ଲା ପରିବହନ ଅଧିକାରୀ ରବୀନ୍ ପଟ୍ଟନାୟକ, ନବୋଦୟ ପ୍ରିନ୍ସିପାଲ ସି ଶିବରାମ, ତରଭା ଥାନା ଅଧିକାରୀ ଡୋଲାମଣି ଭୋଇ, ଅବସରପ୍ରାପ୍ତ ଶିକ୍ଷକ ତଥା ସାମ୍ବାଦିକ ଅକ୍ଷୟ କୁମାର ବାଗ, ଅଧ୍ୟାପିକା ମିନତୀ ମିଶ୍ର, MBI ଜନ ପ୍ରସାଦ କୁଲୁ ଅତିଥି ଭାବେ ମଞ୍ଚାସୀନ ରହିଥିଲେ। ଉକ୍ତ ସଭାରେ ଜିଲ୍ଲା ପରିବହନ ଅଧିକାରୀ ଶ୍ରୀ ପଟ୍ଟନାୟକ ସରକାରୀ ନିୟମ ଏବଂ ନିଜ ସୁରକ୍ଷାକୁ ଦୃଷ୍ଟିରେ ରଖି ଗାଡ଼ି ଚଳାଇବା ସମୟରେ ହେଲମେଟ୍ ବ୍ୟବହାର କରିବା, ମଦ୍ୟପାନ ନ କରି ଗାଡ଼ି ଚଳାଇବା, ସିଟ୍ ବେଲ୍ଟ ବ୍ୟବହାର କରିବା ଆଦି ସଚେତନତା ବାର୍ତ୍ତା ପ୍ରଦାନ କରିଥିଲେ। ଏହିସବୁ ନିୟମକୁ କଡ଼ାକଡ଼ି ଭାବେ ପାଳନ କରିବା ନେଇ ଉପସ୍ଥିତ ବ୍ୟକ୍ତିବିଶେଷଙ୍କୁ ଅବଗତ କରାଇଥିଲେ। ଏହାସହ ଯେଉଁ ବାହନ ଚାଳକ ନିୟମ ଉଲ୍ଲଂଘନ କରନ୍ତି ତାଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପ୍ରକାଶ କରିଥିଲେ। ସଭା କାର୍ଯ୍ୟ ପରେ ଏକ ସଚେତନତା ରଥ ବାହାର କରାଯାଇ ତରଭା ସହର ପରିକ୍ରମା କରାଯାଇଥିଲା।